ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ହେଉଛି ମୋର 80 ହରଣ 80ତମ ଭିଡ଼ିଓ। ତ ଏ ଭିଡ଼ିଓଟି ଯାଇ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଛୋଟିଆ ଲାଇକ୍ ସେ ଛୋଟିଆ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବଟନକୁ ଦାବି ଦେବେ। ଯଦି ଏ ଭିଡ଼ିଓରେ କିଛି ଭୁଲ ଥାଏ, ତ୍ରୁଟି ଥାଏ, ତାହେଲେ ତ୍ରୁଟି ମାର୍ଜନା ସକାଶେ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅଫର୍ ଅଛି, ଯାହାକି ହେଲା ୟା ପରବର୍ତ୍ତୀ ଯେଉଁ ସବୁ ଭିଡ଼ିଓ ଆସିବ, ସେସବୁ ଆପଣମାନଙ୍କୁ ସେଣ୍ଡ କରି ଆପଣମାନେ ଫ୍ରିରେ ସେସବୁ ଏଡ଼ିଟ୍ କରିକି ମୋତେ ପଠାଇ ପାରିବେ ଆଉ ଯାହା ଯାହା ସେଇଥିରେ ଚେଞ୍ଜେସ୍ ହେଇପାରିବ, ମୋତେ କହିପାରିବେ। ନମସ୍କାର ସାଙ୍ଗମାନେ, ଆଜି ହେଉଛି 28 ଅକ୍ଟୋବର। ସାଇକ୍ଲୋନ୍ ମନ୍ଥା ଆଜି କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ନାଇଟ୍ରେ। ତ ମୁଁ ଆଜି ଅଛି ରାଜମଣ୍ଡ୍ରି, ଆନ୍ଧ୍ରପ୍ରଦେଶରେ, ଯେଉଁଟାକି କାକିନାଡ଼ାଠୁ 60 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଆଜି ମୋର ନାଇଟ୍ ସିଫ୍ଟ ଅଛି। ମୋର ଡ୍ୟୁଟି କ'ଣ, କେଉଁ ଡିପାର୍ଟମେଣ୍ଟରେ ମୁଁ ଜବ୍ କରୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଆଜି ନାଇଟ୍ରେ ଆମର ସରାଉଣ୍ଡିଂର ସିଚୁଏସନ୍ କେମିତି ଅଛି, ସେସବୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ସକାଳୁ ସକାଳୁ କେଉଁ ସିଚୁଏସନ୍ ଅଛି ଆମର ଏଇ ଆଖପାଖରେ, ସେଇଟା ଆପଣମାନଙ୍କୁ ଜଣେଇବି। କେତେ କିଲୋମିଟର ବେଗରେ ପବନ ବହୁଛି, କେମିତି କ'ଣ ଅଛି ସିଚୁଏସନ୍, ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓ ଦ୍ୱାରା। ତ ଚାଲନ୍ତୁ। ଟାଇମ୍ ଆସି ଏବେ 11ଟା 30। ମନ୍ଥାର ଏବେ ଦେଖା ନାହିଁ। ବୋଧେ କାକିନାଡ଼ା ପୋର୍ଟରେ ଓହ୍ଲିକି ଜଳଖିଆ କରୁଛୁ, ଟୁଙ୍ଗୁରୁ, ସରି, ଚିଙ୍ଗୁଡ଼ି ଝୋଳ ଓ ପୁରୀ ଉପମା। ଏବେ ଯାଏଁ ତ ଆସିନି, ଦେଖାଯାଉ। ଟିକେ ଟିକେ ପ୍ରଭାବ ଦେଖେଇଲାଣି, ବଟ୍ ପୁରା ଆସିବାକୁ ତ ଟିକେ ଟାଇମ୍ ଲାଗିବ। ଖାଇକି ଆସିବ। ଆଉ ସମୟ ଆସି ରାତି 3ଟା। ତ ଏବେ ପବନର ବେଗ ଘଣ୍ଟାକୁ 50ରୁ 60 କିଲୋମିଟର ବେଗରେ ବହୁଛି। ବର୍ଷା ଏବେ ଯାଏଁ ତ ପଡ଼ିନି, ଖାଲି ପବନ ହିଁ ହେଉଛି। ତ ଦେଖାଯାଉ କେତେବେଳେ ବର୍ଷା ହେଉଛି, ମନ୍ଥା କେତେବେଳେ ତାର ଓରିଜିନାଲ ରୂପ ଦେଖାଉଛି। ମୋତେ ବହୁତ ଜଣ କହିଲେଣି ଯେ ଏଇ କାମଟା କାହିଁକି କରୁଛୁ, ଏଥିରେ ତ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଆଉ ଟିକେ ଛୋଟ ଚାକିରିଟା। ତ ମୁଁ ଶୁଣିଥିଲି ଶାହରୁଖ ଖାନ ମମି କୁଆଡ଼େ କହିଥିଲା, କୌଣସି ବି କାମ ଛୋଟ ନୁହଁ ଆଉ କାମଠୁ ବଡ଼ ଧର୍ମ ନୁହଁ। ତ ସେଥିପାଇଁ ଭାବୁଛି, କାହିଁ ଆଉ ୟୁପିଏସ୍ସି ପାଇଁ ପ୍ରିପେୟାର କରିବି? କାଳେ ପାଇଗଲେ ଏଇ ଚାକିରିଟା ଛାଡ଼ିବାକୁ ପଡ଼ିବ ଆଉ କର୍ମ ଛାଡ଼ିଦେଲେ କାଳେ ଧର୍ମ ଛଡ଼ା ହେଇଯିବା। ତ ସେଥିପାଇଁ ଏଇଟା ଛାଡ଼ିବାନି, ଏଇଟା କରିବା। ଆଉ ତ ଦେଖିପାରୁଥିବେ ଏବେ ରାତିରେ ଟର୍ଚ୍ଚଟା କେତେ ଲାଇଟିଂ ହେଉଛି। ତ ଏଇଟା ମୁଁ ବହୁତ ଦିନ ହେଲା ୟାକୁ ୟୁଜ୍ କରୁଛି ଆଉ ଚାର୍ଜିଂ ବ୍ୟାକଅପ୍ ବି ବହୁତ ଭଲ, ମିନିମମ୍ 5 ଆୱାର ଯାଉଛି। ତ ଏଇ ଲାଇଟ୍ଟା ଯଦି ଆପଣମାନେ ନେବାକୁ ଚାହୁଁଥିବେ, ବିଲକୁଲ ଦେବେନି। ବର୍ତ୍ତମାନ ସମୟ ରାତି 4ଟା। ଏବେ ମନ୍ଥାର ପ୍ରଭାବ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତେବେ ପବନର ବେଗ ଘଣ୍ଟା ପ୍ରତି 400, ସରି, 100 କିଲୋମିଟର ବେଗରେ ବହୁଛି ଏଠି। ଆଉ ବର୍ଷାର ପ୍ରକୋପ ଦେଖିବାକୁ ଏବେ ଯାଏଁ ମିଳିନାହିଁ। ତ ବର୍ତ୍ତମାନ ରାତି ଆସି 4:30। ଲାଗୁଛି ବିଗ୍ ବସ୍ ଚାଲିଛି। ତବେ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲାଗୁଛି ପବନ ଯେଉଁ ପ୍ରକାର ହେଉଛି, ସାଲାରୀ ବହୁତ ଜଲ୍ଦି ଆସିଯିବ। ଆଉ ମୁଁ ଜାଣିଛି, ଏବେ କିଛି ଦର୍ଶକ ବନ୍ଧୁ କମେଣ୍ଟ ସେକ୍ସନରେ ଆସି କମେଣ୍ଟ କରିବେ ଯେ ଭାଇ, ତମେ ଏତେ ରାତିରେ ଚାଲି ଚାଲି, ପୁଣି ବାତ୍ୟାରେ ଏତେ କଷ୍ଟ କରି ଭିଡ଼ିଓ ବନଉଛ କାହିଁକି? ତ ମୁଁ ସେଇମାନଙ୍କୁ କହିଦେବାକୁ ଚାହେଁ ଯେ ମୋର 6.5 କୋଟି ସବସ୍କ୍ରାଇବର ବନ୍ଧୁମାନଙ୍କ ପାଇଁ ମୁଁ କିଛି ବି କରିପାରେ। ଆଉ ଏଇ ସାମାନ୍ୟ ଭିଡ଼ିଓ ବନେଇବା, ଏଇ ତ କିଛି ନୁହଁ। ମୋ ଡ୍ୟୁଟି ଶେଷ ହେଇଯାଇଛି। ତ ଆପଣମାନେ ଯଦି କହିବେ ମନ୍ଥାକୁ ରେଟିଂ ଦେବା ପାଇଁ, ତ 28 ତାରିଖ ରାତି ଆଉ 29 ତାରିଖ ଟିକେ ସକାଳ ପାଇଁ ମୁଁ ତାକୁ 10 ଷ୍ଟାରରୁ 3 ଷ୍ଟାର ଦେବି। କ'ଣ ପାଇଁ ନା ନ୍ୟୁଜ୍ ଚ୍ୟାନେଲରେ ଯେଉଁ ପ୍ରକାର ହୋ ହାଲା କରୁଥିଲେ, ହାୱାବାଜି କରୁଥିଲେ, ସେ ଟାଇପ୍ର ବିଲକୁଲ ବି ହେଇନି। ହଁ, ରାତିରେ ପବନ ହେଇଛି, 80ରୁ 90, ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ହେଇଛି। ଆଉ ବର୍ଷା ହେଇନି କହିଲେ ଚଳେ। ସକାଳୁ ଟିକେ ଟିକେ ବି ପବନ ହେଉଥିଲା ଆଉ ବର୍ଷା ବି ହେଇଥିଲା ସକାଳୁ ଟିକେ। ତ ସକାଳ ପାଇଁ 2 ଷ୍ଟାର ଦେଲି, ନହେଲେ ରାତି ପାଇଁ 1 ଷ୍ଟାର ଦେଉଛି। ତ ହଁ, ଆଉ ଗୋଟେ କଥାଟା ରହିଯାଇଥିଲା, ଗତକାଲି ଏହି ଭିଡ଼ିଓଟି ଶେଷ କଲି।